ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ଆମର ଏଇ ଯେଉଁ ପିପିଲ ବାଇ ଇଲେକ୍ସନ୍ ସ୍ଥଗିତ ଥିଲା ଏବଂ ପରବର୍ତ୍ତୀ ସମୟରେ ଇସିଆଇର ନିର୍ଦ୍ଦେଶ କ୍ରମେ ଏଇ ଭୋଟଦାନ ଆସନ୍ତା ମେ 16 ତାରିଖରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ଆମେ ଏଇଟା ସୂଚାଇ ଦେଉଛୁ ଯେ କଂଗ୍ରେସର ଏକ ନୂତନ ପ୍ରାର୍ଥୀ ତାଙ୍କର ମନୋନୟନ ପତ୍ର ଦାଖଲ କରିଛନ୍ତି ଏବଂ ଯାଞ୍ଚ ଏବଂ ପ୍ରକ୍ରିୟା ପରେ ଜଣାପଡ଼ିଛି ସେ ଏଇଟା କାଏମ ରହିଥିଲା। ଯଦି ଏଠାରେ ସୂଚାଇ ଦେଉଛି ଯେ ଆମର 7A ଯେଉଁଟା ଲିଷ୍ଟ ଓ କଣ୍ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଫର୍ମଟି ଆମେ ପାଇଲା ପରେ ତାଙ୍କୁ ବାଲାଟ ପେପର ତିଆରି କରିବା ପାଇଁ ବ୍ୟବସ୍ଥା କରିଛୁ। ଏହି ପରିପ୍ରେକ୍ଷୀରେ ଆମର ଅଫିସର ଯାଇଛନ୍ତି କଟକ ଯେ ମେନ୍ ବାଲାଟ ବା ଇଭିଏମ୍ ବାଲାଟ ପେପର ଆଣିବା ପାଇଁ, ସେହି ପ୍ରକାର ଆଉ ଜଣେ ଅଫିସର ଯାଇଛନ୍ତି ବରହମପୁର ସେ ବ୍ରେଲି ବାଲାଟ ପେପର ଆଣିବା ପାଇଁ, ଏବଂ ଆଉ ଜଣେ ଅଫିସର ସେ ପୁରୀରେ ଆମର ପୋଷ୍ଟାଲ ବାଲାଟ ତିଆରି କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଠାରେ ମୁଁ ସୂଚାଇ ଦେବା ପାଇଁ ଚାହୁଁଛି ଯେ ପୋଷ୍ଟାଲ ବାଲାଟ ଯେଉଁଟା ରହିଛି ସେଇଟା ଆମର ଗୋଟିଏ ନୂତନ ଭାବରେ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥା କରାଯାଇଛି ସିନିୟର ସିଟିଜେନ୍ ଏବଂ PWD କ୍ୟାଟେଗୋରି ଭୋଟରମାନଙ୍କ ପାଇଁ। ଯେଉଁ ଭୋଟରମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ PWD କ୍ୟାଟେଗୋରି ସେମାନଙ୍କୁ ଆଉ ମତଦାନ କେନ୍ଦ୍ର ବା ଭୋଟଦାନ କେନ୍ଦ୍ରକୁ ଆସିବେ ନାହିଁ, ସେମାନଙ୍କୁ ତାଙ୍କ ଘରେ ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମର 1067 ଜଣ ଭୋଟର ଅଛନ୍ତି ଏବଂ ଆସନ୍ତା 3 ତାରିଖ May 3ରୁ 7 ପର୍ଯ୍ୟନ୍ତ ସେମାନଙ୍କୁ ଆମର ପୋଲିଂ ପର୍ସନାଲ ତାଙ୍କ ଘରେ ଯାଇକରି ଭୋଟ ଆଣିବା ପାଇଁ ବ୍ୟବସ୍ଥା କରିବେ। ଏଠାରେ ଗୋଟିଏ କଥା କହିବା ପାଇଁ ଯାଉଛି, ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଆମର ପୋଲିଂ ପର୍ସନାଲମାନଙ୍କୁ ଅନୁରୋଧ କରୁଛି, ଯେହେତୁ କୋଭିଡ଼ର ସଂକ୍ରମଣ ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ତେଣୁ ସମସ୍ତେ ଫେସ୍ ମାସ୍କ ୟୁଜ୍ କରିବେ ଏବଂ ସାନିଟାଇଜର୍ ୟୁଜ୍ କରିବେ, ଏବଂ ଯେଉଁ ପୋଲିଂ ପର୍ସନାଲ ମାନେ ଯାହାକୁ ଯିବେ ଭୋଟଦାନ କେନ୍ଦ୍ର ହେଉ ବା ତାଙ୍କ ଘରକୁ ଯିବେ, ଭୋଟରମାନଙ୍କ ସହିତ ଯେତେବେଳେ ଯୋଗାଯୋଗ କରିବେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ 2 ମିଟର ନିଶ୍ଚିତ ଭାବରେ ମେଣ୍ଟେନ୍ କରିବେ ଏବଂ ହ୍ୟାଣ୍ଡ ସାନିଟାଇଜର୍ ୟୁଜ୍ କରିବେ। ତା ସହିତ ଆମର ଯେଉଁ ମେନ୍ ଭୋଟ ଯେଉଁଟା ମତଦାନ କେନ୍ଦ୍ରରେ ଅନୁଷ୍ଠିତ କରାଯିବ ଆସନ୍ତା 16 ତାରିଖରେ, ସେଥିପାଇଁ ଆମର ପୋଲିଂ ପର୍ସନାଲଙ୍କୁ ଆମେ 14 ତାରିଖରେ ଡିସ୍ପୋସାଲ୍ ସେଣ୍ଟରରେ ପର୍ଯ୍ୟାୟକ୍ରମେ ଛାଡ଼ିବୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ସେହି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଫେସ୍ ମାସ୍କ ୟୁଜ୍ କରିବେ। ଏବଂ ଏଠାରେ ଆପଣମାନଙ୍କ ମାଧ୍ୟମରେ ଆମର ସମସ୍ତ ଯେଉଁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଅନୁରୋଧ କରୁଛୁ ସେମାନେ ବାଇକ୍ ରାଲି ହେଉ ବା ପ୍ରସେସନ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି, ସେଇର ଇନ୍ଷ୍ଟ୍ରକ୍ସନ୍ ଅଛି, ଏବଂ ଯେଉଁମାନେ ଭୋଟ ପରେ ଯେଉଁମାନେ ବିଜୟ ଲାଭ କରିବେ ସେମାନେ ପାଇଁ ମଧ୍ୟ କୌଣସି ପ୍ରକାର ରାଲି କରାଯିବନି, ଏଇଟା ମଧ୍ୟ ନିଷେଧ କରାଯାଇଛି। ଏବଂ ସମସ୍ତେ ଯେଉଁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରିବୁ ସୋସିଆଲ ମିଡ଼ିଆରେ ସେମାନେ ପ୍ରଚାର କରନ୍ତୁ